ଶ୍ରୀମନ୍ଦିର ମେଘରାତ ପଚେରୀଠାରୁ 75 ମିଟର ସୁରକ୍ଷା କରିଡର ମଧ୍ୟରେ ବର୍ତ୍ତମାନ ସୁଦ୍ଧା 95% ଜମି ଅଧିଗ୍ରହଣ ସରିଲାଣି। ଐତିହ୍ୟ ପ୍ରକଳ୍ପ ଯାତ୍ରୀ ପରିକ୍ରମା ମାର୍ଗ ପାଇଁ ନିକଟରେ ଯଜ୍ଞ ସହ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ମଧ୍ୟ କରିଥିଲେ। ଏହି ପ୍ରକଳ୍ପ ପାଇଁ ବାସେଳି ସାହି ଓ ଚୁଡ଼ଙ୍ଗ ସାହି ମୌଜାର 8ଟି ପ୍ଲଟ୍ ଜମି ଅଧିଗ୍ରହଣ ପାଇଁ ନୋଟିସ୍ ଜାରି କରାଯିବା ସହ ସନ୍ଧ୍ୟା ସୁଦ୍ଧା ଦୋକାନ ଓ ଘର ଖାଲି କରିବାକୁ ଉଲ୍ଲେଖ ରହିଛି। ଉକ୍ତ ଜମିର କ୍ଷତିପୂରଣ ରାଶି ଦିଆଯାଇଛି, କିନ୍ତୁ ଏହାକୁ ଗ୍ରହଣ କରୁନାହାନ୍ତି ଜମି ମାଲିକ। ଅଧିଗୃହୀତ ହେବାକୁ ଥିବା ଜମି ମାଲିକଙ୍କ ଓକିଲ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଜମି ଅଧିଗ୍ରହଣ ପ୍ରକ୍ରିୟା ବେଆଇନ ବୋଲି ଦର୍ଶାଇଛନ୍ତି। ମାନ୍ୟବର, ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ବ୍ୟକ୍ତିଗତ ଭାବେ ଜମି ମାଲିକ ରାଜି ନ ହେବା ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇପାରିବ ନାହିଁ। 2015 ମସିହାରୁ କ୍ରମାଗତ ଭାବେ ଜମି ମୂଲ୍ୟ ହ୍ରାସ କରାଯାଇଥିବା ବେଳେ ପୁନର୍ବାସ ଓ ପୁନର୍ଥଇଥାନ ପଲିସିକୁ ଆଦୌ କାର୍ଯ୍ୟକାରୀ କରାଯାଇପାରିନାହିଁ। ଏଲ୍ଏଆର୍ ଆଣ୍ଡ ଆର୍ଙ୍କ ନ୍ୟାୟାଳୟରେ ଏଭଳି ଜମି ଅଧିଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇପାରିବେ ନାହିଁ ବୋଲି ଆଇନଜୀବୀ ଯୁକ୍ତି ଦର୍ଶାଇଛନ୍ତି। ଯଦି ମୁଁ କହୁଛି ଆପଣ ସେଇ କୋର୍ଟକୁ ଯାଇ କୁହନ୍ତୁ ଆଜ୍ଞା ଲୋକ ଅରାଜି ଅଛି, ତାପରେ କୋର୍ଟ ଆପଣଙ୍କୁ ଫୋର୍ସ ଅଫ୍ ଲ ଦେବ କି ନ ଲବ କି ଜୁଡ଼ିସିଆଲି ଆପଣଙ୍କ କାପାସିଟି ଅଛି କି ଫୋର୍ସ ଦେଇ ମୋତେ କରିବାକୁ, କିନ୍ତୁ ଆପଣ ଲ ବ୍ରେକର ହେଇକି ଲ ବ୍ରେକର ହେଇପାରିବେନି, ଆଇନଟାକୁ ଆପଣ ହାତରେ ନେଇପାରିବେନି। ମୋର କହିବାର ଅଭିପ୍ରାୟ ଅଛି ଆଜ୍ଞା, ବଳବଣ୍ଡି ମୌଜାରେ ଆମକୁ ଲଜିଂ ପାଇଁ ଜାଗା ଦିଆ ହେବ, ଏଇ ନକ୍ସା ଆମକୁ ଦିଆ ହେଇଥିଲା, ଏଇ ପ୍ଲଟ୍ ସିଡ଼୍ୟୁଲ୍ ଆଜ୍ଞା ଦିଆ ହେଇଛି। ଶୁଣନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍, ପ୍ରଶାସନ ପକ୍ଷରୁ ଯେହେତୁ ଲଙ୍କା ଜାରି କରାଯାଇଛି, ଟିକେ ଶୁଣନ୍ତୁ ଆଜ୍ଞା, ବଳବଣ୍ଡିରେ କହିଥିଲେ ଏଇ ଜାଗାରେ ବଗଲା ଜନସଭାରେ ଜାଗା ଦିଆ ହେବ, ଏଇ ପ୍ଲଟ୍ ନକ୍ସାରେ ଦିଆ ହେବ ବଗଲା ଜନସଭାରେ, ଆମକୁ ଜାଗା ଦେଲେ ନାହିଁ ଆଜି ଯାଇ, ଏଇ ନକ୍ସାଟା ସରକାର ଦେଇଛି, ଏଇ ଜମି ଦିଆ ହେବ, ଏଇ ସିଡ଼୍ୟୁଲ୍ ସ୍କେଚ୍ ସିଏ କରିଛି। ଆଜି ଆଜ୍ଞା କୁହନ୍ତୁ, ଆଗେ ଥଇଥାନ ତାପରେ ବିସ୍ଥାପିତ, ଆପଣ 2015 ଥଇଥାନ ଦେଇନାହାନ୍ତି, ବିସ୍ଥାପିତ କରିବେ କେମିତି? ଆପଣ ଯାହା କରୁଛନ୍ତି ଏଇଟା ଇଲିଗାଲ ଫୋର୍ସ କରୁଛନ୍ତି। ନାରା କୋର୍ଟ ମୋତେ ନୋଟିସ୍ କଲେ ମୁଁ ଯିବି, ଯେକୌଣସି କୋର୍ଟ ହଉ ମୋତେ ନୋଟିସ୍ ପଠାଇଲେ ମୁଁ ଯିବି, କୋର୍ଟକୁ ଅବମାନନା କରିବି ନାହିଁ। ଯେହେତୁ ନୋଟିସ୍ ସେମାନେ ଦେଇଛନ୍ତି ନା, କାହାକୁ କାହାକୁ ସର୍ଭ କରିଛନ୍ତି ନୋଟିସ୍, କେଉଁ କୋର୍ଟ ଦେଇଛି ମୋତେ ପଚାରନ୍ତୁ। ନାରା କୋର୍ଟ ରିଜର୍ଭେସନ ଦେଇଛି, କାହାକୁ ଦେଇଛି ପ୍ରଶାସନକୁ? ନାରା କୋର୍ଟ କ'ଣ ମାନେ ଏକ ଡିରେକ୍ସନ ଦେଲା କାହିଁ, ନୋଟିସ୍ କାହିଁ ଆମକୁ? କୋର୍ଟକୁ ଆପଣ ଯିବେ, କୋର୍ଟ ତ ପକ୍ଷକୁ ନୋଟିସ୍ କରିବେ ନା କରିବ ନାହିଁ? ଏଇ ନାରା କୋର୍ଟରୁ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ନାରା କୋର୍ଟ ଭେଟି ନୋଟିସ୍ କରିଛି ଲୋକଙ୍କୁ, ଯଦି ନାରା କୋର୍ଟ ଜଣଙ୍କୁ ନୋଟିସ୍ କରୁଛି ଆଉ ଜଣେ ନୋଟିସ୍ କେମିତି କରିବନି? ଅନ୍ୟପଟରେ ଆଜି ସନ୍ଧ୍ୟା ସୁଦ୍ଧା ଦୋକାନ ଖାଲି କରିବାକୁ ପୋଲିସ ପକ୍ଷରୁ ମାଇକ୍ ଯୋଗେ ଉକ୍ତ ଅଞ୍ଚଳରେ ପ୍ରଚାର କରାଯାଇଛି। ସମ୍ଭବତଃ ଆସନ୍ତାକାଲି ଏହି 8ଟି ପ୍ଲଟ୍ ଭଙ୍ଗାଯାଇ ଜମି ଅଧିଗ୍ରହଣ ହେବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲି କି ପରିସ୍ଥିତି ଉପୁଜୁଛି ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସନ୍ଷ୍ଟାର ଟିଭି।